ଆଜି ସୁବର୍ଣ୍ଣପୁର ଜିଲ୍ଲା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀର 26ତମ ବାର୍ଷିକ ଉତ୍ସବ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସଭାପତି ଲଡୁ କିଶୋର ମଲ୍ଲିକ, ଚୌଧୁରୀ ବିଭାଗ ଉପଦେଷ୍ଟା ଶ୍ରୀ ବତ୍ସ ମଲ୍ଲିକ, ଅଭିମନ୍ୟୁ କୁଶଲ ଓ ଉପସଭାପତି ପ୍ରଫୁଲ୍ଲ ନାୟକ ଉପସ୍ଥିତ ରହି ସୂଚନା ଦେଇଛନ୍ତି ଯେ ଆସନ୍ତା ଜାନୁଆରୀ 1, 2, 3 ତାରିଖରେ ମହା ଧୁମଧାମରେ ପଏଁରୀ ତିହାର 2026 ଅନୁଷ୍ଠିତ ହେବ। ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ହଜାରେରୁ ଅଧିକ କଳାକାର ସାମିଲ ହେବେ। ହଁ ଆଜ୍ଞା, ଏଥର ପଇଁରି ତିହାର 26 ବର୍ଷର ପଦାର୍ପଣ କରିଛେ। ଆରୁ ଏ ବର୍ଷ ଆମେ ସୁରେଶ୍ୱରୀ ମନ୍ଦିର ପରିସରରେ କରୁଛୁଁ। ଆର୍ ପ୍ରତିଦିନ ପହଲା ଦିନ କଳାକାରମାନେ ଆସିବେ। 200 କଳାକାର ସାଂସ୍କୃତିକ ଶୋଭାଯାତ୍ରାରେ, ତାଙ୍କର ଶୋଭାଯାତ୍ରାରେ ପରିବେଷଣ କରିବେ ତାଙ୍କର ଲୋକଗୀତ, ଲୋକନାଚ। ଏବଂ ପ୍ରତିଦିନ ସନ୍ଧ୍ୟାରେ 5ଟା ଟିମ୍ ହିସାବରେ 100 ଜଣ କଳାକାର ପରିବେଷଣ କରିବେ। ପ୍ରତିଦିନ 100 ଜଣ ସନ୍ଧ୍ୟା ସନ୍ଧ୍ୟା କାର୍ଯ୍ୟକ୍ରମରେ ଟୋଟାଲ ଯଦି ଆମେ କହମା ବୋଲେ 450 କଳାକାର ଏ ବର୍ଷ 26ତମ ପଇଁରି ତିହାରରେ ତାଙ୍କର ଲୋକନୃତ୍ୟ ଏବଂ ଲୋକ ବାଦ୍ୟ, ଲୋକ ସଙ୍ଗୀତ ପରିବେଷଣ କରବାର ଯୋଜନା ଅଛି। ଏବଂ ଗୋଟେ ଖୁସିର କଥା ଯେ ଏ ବର୍ଷ ଆପଣଙ୍କ ହରିୟାଣାରୁ ଗୋଟେ ଟିମ୍ ଆସୁଛନ୍, ଧର୍ମପଦ ସାଂସ୍କୃତିକ କଳା ପରିଷଦ, ମନୋଜ ଜାଲେ ଏଣ୍ଡ ସାଥୀ। ସେମାନେ ତାଙ୍କର ହରିୟାଣା ବି ଲୋକନୃତ୍ୟ ପରିବେଷଣ କରିବେ 1 ତାରିଖରେ। ତାରପରେ ବାହାରର ଆମେ ବେଶୀ କରି ଧ୍ୟାନ ଦେଉଛୁ ଆମର ଲୋକ କଳାକେ, ଆମର ମାଟିର ସଂସ୍କୃତିକେ, ଆମର ମାଟି ଐତିହ୍ୟ ପରମ୍ପରା। ଯେନ୍ କଳାକାରମାନେ ମଞ୍ଚ ନାଇଁ ପାଇବାର, ତାହାକେ ଆମେ ମଞ୍ଚ ଦଉଛୁଁ, ତାହାକେ ସୁଯୋଗ ଦଉଛୁଁ ତାର କଳା ପରିବେଷଣ କରବାର୍ ଲାଗି। ଏବଂ ତାର କଳା କେମିତି ଆଗକେ ଯିବା, ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯାଏ ଏବଂ ତାହାକେ ସମ୍ମାନିତ ବି କରାଯାଉଛି ସେ ମଞ୍ଚରେ।